ଓଡ଼ିଶାର ହାତୀ ଟ୍ରେନ୍ରେ କଟିଯାଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟରେ କଟି ମରିଯାଉଛନ୍ତି, ଚୋରମାନେ ଦାନ୍ତ ପାଇଁ ଗୁଳି କରି ମାରୁଛନ୍ତି। କାଲି ଗୋଟେ ଗୁଳିରେ ହାତୀ ମରିଛି। କାଲି ଆପଣ ଦେଖିବେ ସ୍ୱୟଂ ଜଗନ୍ନାଥ ସ୍ନାନ ମଣ୍ଡପକୁ ଆସି ହାତୀ ବେଶରେ, ଗଜପତି ବେଶରେ ଦର୍ଶନ ଦେଇଛନ୍ତି। ପୃଥିବୀର ଜନସାଧାରଣ ଦେଖିବାର ସୁଯୋଗ ପାଇଛନ୍ତି, ଆଶୀର୍ବାଦ ନେବାର ସୁଯୋଗ ପାଇଛନ୍ତି। ଓଡ଼ିଶାରେ ହାତୀ ଟ୍ରେନ୍ରେ କଟିଯାଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟରେ କଟି ମରିଯାଉଛନ୍ତି, ଚୋରମାନେ ଦାନ୍ତ ପାଇଁ ଗୁଳି କରି ମାରୁଛନ୍ତି। କାଲି ଗୋଟେ ଗୁଳିରେ ହାତୀ ମରିଛି, ପଙ୍କରେ ପଶି ମରିଯାଉଛନ୍ତି। ତତ୍ତ୍ୱାବଧାନ ନାହିଁ କିଛି। ସରକାର କହିଲେ ଆମେ ସତର୍କ ଅଛୁ, ଆମେ ଉଚ୍ଚ କରିଦେଉ ପାଚିରିକି, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଯେଉଁ ପାଚିରି ତାକୁ ଡେଇଁକି ଆଉ ଯାଇପାରିବେନି। କାହିଁ କ'ଣ କରିଛ, କେଉଁଠି ସରକାରଙ୍କ ତରଫରୁ ପ୍ରତିକାର କ'ଣ ହେଇଛି, କେଉଁ ଜାଗାରେ ହେଇଛି? ଗଜପତି ମହାରାଜା ନାଁ ହେଉଛି ଗଜପତି, ହାତୀ ବେଶରେ ଖାଲି ଦେଖେଇ ଦେଖା ଦେଇଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ହାତୀ ଲୋପ ହୋଇଯିବ, ହାତୀ ସମାପ୍ତ ହୋଇଯିବ, ଓଡ଼ିଶାରୁ ଭାରତ ବର୍ଷ ହାତୀ ଲୋପ ହୋଇଯିବ। ପଶୁକୁ ରଖିପାରିବନି, ନରନାରାୟଣଙ୍କୁ ରଖିପାରିବନି, ମହିଳାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବନି, ଆଇନ ଶୃଙ୍ଖଳା କିଛି ନାହିଁ, ନା ଭାରତ ବର୍ଷରେ ନା ଓଡ଼ିଶାରେ। ଗୋଟେ ମାନେ ଅରାଜକତା ହୋଇଗଲାଣି ଭାରତ ବର୍ଷରେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ। ତେଣୁ ସରକାର ଦୃଢ଼ ରହିବା ଦରକାର, ଏ ଅରାଜକତାକୁ କଣ୍ଟ୍ରୋଲ କରିବା ଦରକାର, ଏବଂ ବନ ବିଭାଗ ସଜାଗ ହେବା ଦରକାର। ବନ ବିଭାଗର ପୁରା ଅବହେଳା। ଡିଏଫ୍ଓ କ'ଣ କରୁଛନ୍ତି, ରେଞ୍ଜର କ'ଣ କରୁଛନ୍ତି, ଫରେଷ୍ଟର କ'ଣ କରୁଛନ୍ତି? ହାତୀ ମରୁଛନ୍ତି, ଗୁଳି ଖାଇ ମରୁଛନ୍ତି, ଟ୍ରେନ୍ରେ ମରୁଛନ୍ତି, ଇଲେକ୍ଟ୍ରିକ୍ ଲାଇନ୍ରେ ମରୁଛନ୍ତି, ପଙ୍କରେ ପଶି ମରୁଛନ୍ତି। ତେଣୁ ସରକାର ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।